ଭୟର ବାତାବରଣ ବଦ୍ରିବାବୁ ସୃଷ୍ଟି କରିଥିଲେ ଦୀର୍ଘ 20-25 ବର୍ଷ ଧରି। ବଦ୍ରିବାବୁଙ୍କର ମାନସିକ ଭାରସାମ୍ୟ ବୋଧେ କମି କମି ଯାଉଛି। ହିନ୍ଦୀରେ ଗୋଟେ କଥା ଅଛି, उल्टा चोर कोतवाल को डांटे। ମୁଁ ଗୋଟିଏ ଏକ ନମ୍ବର ଗୁଣ୍ଡା, ସବୁ ଖଣ୍ଡା ତଲୱାର ଧରି ମୁଁ କାଳେ ବୁଲୁଛି। ମୋର ପ୍ରତିଦ୍ୱନ୍ଦ୍ୱୀ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କର ସକାଳେ ଗୋଟେ ପ୍ରେସ୍ ବାର୍ତ୍ତା ଦେଖି ମୁଁ ଆପଣମାନଙ୍କୁ ଏଠାକୁ ଡାକିବାକୁ ବାଧ୍ୟ ହେଲି। ମୋଟାମୋଟି ଭାବରେ ଏକ ଦୀର୍ଘ ପ୍ରେସ୍ ବାର୍ତ୍ତା କରି ବଦ୍ରିବାବୁ ମୋ ବିଷୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠେଇଛନ୍ତି। ମୁଁ ଭାବୁଛି ସେଗୁଡ଼ିକର ସଠିକ ଉତ୍ତର ଏବଂ ସ୍ପଷ୍ଟୀକରଣ ଦେବା ମୋର ଗୋଟିଏ କର୍ତ୍ତବ୍ୟ ଏବଂ ଦାୟିତ୍ୱ, ସେଇଥିପାଇଁ ଆପଣମାନଙ୍କୁ ଡାକିଛି। ମୋଟାମୋଟି ଭାବରେ ବଦ୍ରିବାବୁ ଯାହା କହିବାକୁ ଚେଷ୍ଟା କରୁଛନ୍ତି ତାହା ଶୁଣି ମୁଁ ଅତ୍ୟନ୍ତ ଆମୋଦିତ ହେଉଛି। ମୋତେ ହସ ମାଡ଼ୁଛି, ଲାଜ ବି ମାଡ଼ୁଛି ଏବଂ ମୁଁ ବ୍ୟସ୍ତ ଏବଂ ବିବ୍ରତ ମଧ୍ୟ ଗୋଟେ କାରଣରୁ ହେଉଛି। ବଦ୍ରିବାବୁଙ୍କ ପରି ଜଣେ ଅତ୍ୟନ୍ତ ଅନୁଭବୀ ବୟସ୍କ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଅଧ୍ୟାପକ ଯେଉଁ କଥା ଗୁଡ଼ିକ କହୁଛନ୍ତି ତା ଭିତରେ କିଛି ତାଳମେଳ ରହୁନାହିଁ। ସେ ଗୋଟିଏ କଥା ପ୍ରଥମରୁ ଆରମ୍ଭ କରୁଛନ୍ତି ଯେ ମୁଁ ଜଣେ ବିଦେଶୀ। ମୁଁ ବାରମ୍ବାର କହିଛି ମୁଁ ବିଦେଶୀ କିପରି ହେଲି ମୁଁ ଜାଣେ ନାହିଁ। ଏବଂ ତାପରେ ପରେ ସେ କହୁଛନ୍ତି ତାଙ୍କୁ କେହି ଜାଣନ୍ତି ନାହିଁ କି ସେ କାହାକୁ ଏଠି ଜାଣନ୍ତି ନାହିଁ। ସେ ତ ଏଥିରେ ଅତ୍ୟନ୍ତ ଖୁସି ହେବା କଥା। ଏଭଳି ଗୋଟିଏ ପ୍ରାର୍ଥୀ, ତାଙ୍କୁ ଏ ଅଞ୍ଚଳରେ କେହି ଜାଣନ୍ତି ନାହିଁ, ପ୍ରାର୍ଥୀ ମଧ୍ୟ କାହାକୁ ଜାଣେ ନାହିଁ। ଦ୍ୱିତୀୟ କଥା ହେଲା ସେ ମତେ ଗୋଟିଏ ନୂଆ ଚରିତ୍ରରେ ଚିତ୍ରଣ କରିଛନ୍ତି। ମୁଁ ଗୋଟିଏ ଏକ ନମ୍ବର ଗୁଣ୍ଡା, ସବୁ ଖଣ୍ଡା ତଲୱାର ଧରି ମୁଁ କାଳେ ବୁଲୁଛି। ଆପଣମାନେ ଦେଖୁଥିବେ ମୁଁ କଣ ଧରି ବୁଲୁଛି, ଗାମୁଛା ଛଡା ମୋ ହାତରେ ଆଉ କିଛି ନାହିଁ। ମୁଁ କାଳେ ସବୁ ଆସାମୀ ମାନଙ୍କୁ ଧରି ବୁଲୁଛି, ଟଙ୍କା ବାଣ୍ଟୁଛି ଏବଂ କଳା ଟଙ୍କା ଧରି ଗୁଣ୍ଡା ବଦମାସଙ୍କୁ ଧରି। ଏବଂ ତାଙ୍କରି ଯୋଉ କଥାଟି ମତେ ଅତ୍ୟନ୍ତ ଆମୋଦିତ କରୁଛି ଯେ ମୁଁ କାଳେ ଘସିପୁରାରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରୁଛି। ଏପରିକି ମହିଳାମାନଙ୍କୁ ମଧ୍ୟ ଏକାଠି କରି ତାଙ୍କ ଭିତରେ ଭୟର ସଞ୍ଚାର କରାଉଛି। ମତେ ଏଇଟା କାହିଁକି ହସ ମାଡୁଛି ଯେ ମୁଁ ଆସିଲା ଦିନ ଠାରୁ ନିର୍ବାଚନର ପ୍ରଥମ ମୁଖ୍ୟ ପ୍ରସଙ୍ଗ କରିଥିଲି ମୁଁ ଘସିପୁରାରୁ ଭୟକୁ ଦୂର କରିବି, ହିଂସାକୁ ଦୂର କରିବି। ଆମର ଓଡ଼ିଆରେ ଗୋଟେ କଥା ଅଛି, ତାକୁ ମୁଁ ବ୍ୟବହାର କରିବାକୁ ଚାହୁଁନଥିଲି, କିନ୍ତୁ ଗୋଟେ ଆପ୍ତବାକ୍ୟ ହିସାବରେ ଏ କଥାକୁ ଏକ୍ସପ୍ଲେନ କରିବାକୁ ବ୍ୟବହାର କରୁଛି। ତାହା ହେଲା ଶୈତାନର ବେଦ ପାଠ। ହିନ୍ଦୀରେ ଗୋଟେ କଥା ଅଛି, उल्टा चोर कोतवाल को डांटे। ଭୟର ବାତାବରଣ ବଦ୍ରିବାବୁ ସୃଷ୍ଟି କରିଥିଲେ ଦୀର୍ଘ 20-25 ବର୍ଷ ଧରି। ଗୁଣ୍ଡା ବଦମାସ ଏବଂ ଅସାମାଜିକ ବ୍ୟକ୍ତି ଏବଂ ହିଂସାକୁ ଆଶ୍ରୟ କରି ବା ବ୍ୟବହାର କରି ରାଜନୀତିକୁ ଏଭଳି କରିଥିଲେ ଯାହାଫଳରେ କି ଏଠି ସମସ୍ତଙ୍କ ଭିତରେ ଗୋଟେ ଅଶାନ୍ତି ଥିଲା।